ଆପଣ ନା କଣ? ଜୟହରି ସାହୁ। କୋ ଗାଁଟା? ବୁର୍ସାଗୁଡା। ବୁର୍ସାଗୁଡା କୋ ବ୍ଲକରେ ଆସୁଛି? ମଙ୍ଗମୁଣ୍ଡା। ମଙ୍ଗମୁଣ୍ଡା ବ୍ଲକ। ତ ଆପଣ ହାତରେ ଯୋଉ ଭେରାଇଟି ଧରିଛନ୍ତି, ଏ ଭେରାଇଟିର ନା କଣ? BC76। ଏଟା କୋ କମ୍ପାନୀର? ସିଞ୍ଜେଣ୍ଟାର। ସିଞ୍ଜେଣ୍ଟାର BC176। ତ ଏ ଭେରାଇଟି ଆପଣ ଯୋଉ ଲଗେଇଛନ୍ତି, ଏଟା କେବେ ଲଗେଇଥିଲେ, କୋଉ ମାସରେ? ନଭେମ୍ବରରେ ଆପଣ ଲଗେଇଥିଲେ। କେତେ ଦିନ ଭିତରେ ତୋଳା ଷ୍ଟାର୍ଟ, ଆପଣଙ୍କ କଟା ଷ୍ଟାର୍ଟ ହେଲା? 70 ଦିନ ଲାଗୁଛି। ତ 70 ଦିନ ଭିତରେ ଓଜନ କେତେ ଆସୁଛି ଗୋଟେ କୋବିର? 1.5 କିଲୋ। 1.5 କେଜି ଲେଖା ଆସୁଛି। ଏ କୋବି ଯେଉଁ ହାତରେ ଧରିଛନ୍ତି, 1.5 କେଜି ଓଜନର କୋବି ନାହିଁ। ତ ଏଇ BC176 କୋବିରେ ଆପଣଙ୍କୁ କ'ଣ ଗୁଣ ଭଲ ଲାଗିଲା? ୟାର ଫିଲ୍ ଆପଣଙ୍କର ବହୁତ ଭଲ ରହୁଛି। ଫିଲ୍ ବି ଭଲ ରହୁଛି, ଟାଇଟ୍ ବି ଠିକ୍ ହେଉଛି, ମନ୍ଦା ଟାଇଟ୍ ଭଲ ରହୁଛି। ଆଚ୍ଛା, ଫଳ ଜମିରେ ରହୁଛି ନା ଫାଟାଫାଟି ସମସ୍ୟା ଆସୁଛି କି? ଫାଟବାଟ ତ ଇଏ ବେଶୀ ନାହିଁ ଫାଟବାର, ବେଶୀ ନାହିଁ ଫାଟବାର। ତ ଆପଣଙ୍କୁ ଖୁସି ଲାଗିଲା ଭେରାଇଟି କରିକି? ଆଚ୍ଛା ଭାଇ, ଆପଣ ଦେଖିଲେ ଭେରାଇଟି, ଆପଣଙ୍କୁ କ'ଣ ଭଲ ଲାଗିଲା BC76ରେ? BC76ରେ ତ ଭେରାଇଟିରେ ଭଲ ଅଛି କ୍ୱାଲିଟି। ଆପଣ ଫାଷ୍ଟ କରିଥିଲେ, ଆପଣ ଗାଁକୁ ଆଣିଥିଲେ? ମୁଁ ଫାଷ୍ଟ ଆସେ। ଆଚ୍ଛା, ତ ଆପଣ କେବେଠୁ କରୁଛନ୍ତି BC76? 3 ବର୍ଷ ହେଲା। 3 ବର୍ଷ ହେଲା BC76 କରୁଛନ୍ତି। ଆପଣଙ୍କୁ କେଉଁ ଗୁଣ ଭଲ ଲାଗେ BC76ର? ତାର କଲର କଲର ବେଶୀ ଭଲ ଲାଗେ, ଆର କ୍ୱାଲିଟି ଭଲ, ଫୁଲ ସାଇଜରେ ବୁଲି କରି ମାର୍କେଟରେ ବି ଚାଲେ, ମାର୍କେଟରେ ଭଲ ଚାଲେ। ଆପଣ କିଛି କହିବେ, ଆପଣ କ'ଣ ଭଲ ଲାଗିଲା କୋବିରେ ଦେଖିଲେ? ତ କୋବି ଭଲ ଲାଗିଲା, କ'ଣ ଗୁଣ ଭଲ ଲାଗୁଛି କୋବିରେ? ତ ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କୁ ଆଜ୍ଞା କ'ଣ ଲାଗିଲା ଭଲ? ଭଲ ଲାଗିଲା କୋବି ଦେଖିଲେ, ଠିକ୍ ଅଛି। ତ ଯଦି ରୋଗ ପୋକ ଦେଖିବେ ଆପଣଙ୍କ ଫିଲ୍ଡରେ ବେଶୀ କିଛି ନାହିଁ? ନାହିଁ। ଆପଣ ଫିଲ୍ଡକୁ ଟିକେ ଦର୍ଶକମାନଙ୍କୁ ଦେଖେଇଦେବା, ଦେଖୁଛନ୍ତି ଫିଲ୍ଡ ବି ଆପଣ ଦେଖିପାରିବେ କେତେ ଭଲ ଫିଲ୍ଡ ଅଛି, ପୁରା ଲଗେଇଛନ୍ତି, ଫିଲ୍ଡ ବି ବହୁତ ସୁନ୍ଦର ଫିଲ୍ଡ ଅଛି। ତ ଯେଉଁ ଚାଷୀ ଭାଇମାନେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବେ, ତ ସେମାନଙ୍କୁ କ'ଣ କହିବେ ଲାଷ୍ଟରେ BC76 ଭେରାଇଟି କରିବା ଲାଗି କହିବେ? ଠିକ୍ ଅଛି, ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ଏ ଭେରାଇଟିର କ'ଣ ଗୁଣ ରହିଲା, ଆଉ କେବେ ଲଗେଇଲେ ଆପଣଙ୍କର କେବେ ଲଗେଇ ପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ। ତ ଏଇ ଯେଉଁ ଭେରାଇଟି ଆପଣ ଆଜି ଦେଖିଲେ BC76 ଆଜ୍ଞା କରିଛନ୍ତି, ଏ ଭେରାଇଟିର ଏବେ ଆପଣମାନଙ୍କୁ କୋଶ୍ଚିନ୍ ଆସିବ କେଉଁ ଟାଇମ୍ରେ ଲଗେଇବା। BC76 ଭେରାଇଟି ଲଗେଇବାର ଟାଇମ୍ ହେଉଛି ଆପଣ ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ତଳି ପକେଇ ପାରିବେ। ଲୋକମାନେ ଅଗଷ୍ଟ 15 ପରେ ମଧ୍ୟ ତଳି ପକାଉଛନ୍ତି, ତ ସେବେଠୁ ଆପଣ ଡିସେମ୍ବର ପର୍ଯ୍ୟନ୍ତ ତଳି ପକେଇ ପାରିବେ। ଏହାର ଖାସିୟତ ହେଉଛି କ'ଣ ନା, ଏ ଭେରାଇଟି ଆପଣଙ୍କର ଜଲ୍ଦି ଆସେ, 65 ରୁ 70 ଦିନ ଭିତରେ ଆପଣଙ୍କୁ ଇଏ ଭଲ ଉତ୍ପାଦନ ଦେଇକି ଯାଏ। ଆଉ ଏହାର ଆଭରେଜ୍ ୱେଟ୍ ଯଦି ଦେଖିବେ ଆପଣଙ୍କର 1.5 କେଜିରୁ 2 କେଜି ପର୍ଯ୍ୟନ୍ତ ହୁଏ, ବହୁତ କମ୍ପାକ୍ଟ ରହେ, ବହୁତ ଟାଣ ରହେ କୋବି। ଆଉ ମେନ୍ ହେଲା ଏହାର କଲର୍, ଏ କଲର୍ ମାର୍କେଟରେ ବହୁତ ପସନ୍ଦ ଆସେ, ମାର୍କେଟରେ ଆଗ ବିକ୍ରି ହୁଏ। ଏଇ ଯେଉଁ କୋବି ଆପଣ ଦେଖୁଛନ୍ତି ବହୁତ ଟାଇଟ୍ କୋବି, ତ ଏଇ ଭେରାଇଟି ଆପଣ ଲଗାନ୍ତୁ ଏବଂ ଅଧିକ ଲାଭ।